ନମସ୍କାର, ମୁଁ ସୁମତି ତିଲିବନ୍ ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିରର ଅନଲାଇନ୍ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଗଣିତ ପାଠ, ଗଣିତ ପାଠର ଦ୍ୱିତୀୟ ପାଠଟି। ପାଠଟିର ନାଁ କ'ଣ ଥିଲା? କୋଣର ବିଭାଗୀକରଣ କରିବା। ପାଠଟି କ'ଣ ଥିଲା? କୋଣର ବିଭାଗୀକରଣ। ପିଲାମାନେ ମୁଁ ତୁମମାନଙ୍କୁ କହିଥିଲି ନା, କହିଲେ ଦେଖି କୋଣ କେତେ ପ୍ରକାରର। ମୋ ପିଲାମାନେ କୋଣ ହେଉଛି ତିନି ପ୍ରକାର, ଆଉ ସେଗୁଡ଼ିକ ହେଉଛି କ'ଣ କ'ଣ? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ସମ୍ୟ କୋଣ। ପ୍ରଥମେ ଆମେ ଜାଣିବା ସୂକ୍ଷ୍ମ କୋଣ କାହା କହିବା। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହୋଇଥିବ ଓ 90 ଡିଗ୍ରୀରୁ କମ୍ ହୋଇଥିବ ତାହାକୁ ଆମେ ସୂକ୍ଷ୍ମ କୋଣ କହିବା। ସେହିପରି ସ୍ଥୂଳ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥିବ ତାହାକୁ ଆମେ କ'ଣ କହିବା? ସ୍ଥୂଳ କୋଣ କହିବା। ସେହିପରି ସମ୍ୟ କୋଣ ଆମେ କାହାକୁ କହିବା? ଯେଉଁ କୋଣର ପରିମାଣ କ'ଣ 90 ଡିଗ୍ରୀ ହୋଇଥିବ ତାହାକୁ ଆମେ ସମ କୋଣ କହିବା। ମୁଁ ଏଇଠି ଏବେ ତୁମମାନଙ୍କୁ କିଛିଟି ଚିତ୍ର ଦେଖାଉଛି। ହେଲା, ଏଇ ପ୍ରକାର ଚିତ୍ର କୋଣକୁ ଡେସ୍ କହନ୍ତି। ଏ କ'ଣ ସିଧା ଅଛି, 90 ଡିଗ୍ରୀ ସହିତ ସମାନ ଅଛି। ତାହେଲେ ଏ ପ୍ରକାର କୋଣକୁ ଆମେ କ'ଣ କହିବା ପିଲାମାନେ? ସମ କୋଣ। ଏ ପ୍ରକାର କୋଣକୁ ଆମେ କ'ଣ କହିବା? ସମ କୋଣ କହିବା। ସେହିପରି ସମ କୋଣ ଠାରୁ ବଡ଼ କୋଣକୁ ଡେସ୍ କହନ୍ତି। ମୁଁ ତୁମକୁ ବର୍ତ୍ତମାନ ବୁଝାଇଲି, କହିଲେ ଦେଖି। ହଁ, ସମ କୋଣ ଠାରୁ ବଡ଼ କୋଣକୁ ଆମେ କ'ଣ କହିବା? ସ୍ଥୂଳ କୋଣ କହିବା। ସେହିପରି ସମ କୋଣ ଠାରୁ ସାନ, ଦେଖ ଏଇ ସଂଖ୍ୟା, ଏଇଟା ସମ କୋଣ ବୋଲି ସିଧା ହେଇଥାନ୍ତା, ଏ ସାନ କୋଣଟାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ଆମେ କୋଣ ଯାକ ଜାଣିପାରିଲେ। ସେ କହିଲା ଗୋଟିଏ କ୍ଷେତ୍ରରେ ତ୍ରିଭୁଜର ଚିତ୍ର ଦେଇଛି। ସେ ପଚାରିଲା ଏହି ତ୍ରିଭୁଜର କୋଣ ସଂଖ୍ୟା କେତୋଟି? ଏକ, ଦୁଇ, ତିନୋଟି କୋଣ। କେତୋଟି କୋଣ ଅଛି? କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ପ୍ରଥମ କୋଣଟା କ'ଣ? ଏକ ପ୍ରଥମ କୋଣ ହେଉଛି ସୂକ୍ଷ୍ମ କୋଣ। ଦେଖ ଇଆଡ଼େ ଯାଇଛି 90 ଡିଗ୍ରୀରୁ କମ୍, ତେଣୁ ପ୍ରଥମ କୋଣ ହେଉଛି ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣଟି କ'ଣ ହେଇଛି? ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକ ଅଛି, ତେଣୁ ଇଏ ହେଲା ସ୍ଥୂଳ କୋଣ। ତୃତୀୟ କୋଣଟି କ'ଣ? ସୂକ୍ଷ୍ମ କୋଣ। ଜାଣିପାରିଲ ନା? ତା'ପରେ ଆଉ ଗୋଟେ ଚିତ୍ର ଦେଇଛି। ତ୍ରିଭୁଜ ବିଭିନ୍ନ ପ୍ରକାର, ଆର ତିନି ବାହୁ ସମାନ। ହଁ, ଆମେ ଜାଣିଛେ ତିନି ବାହୁ ଦ୍ୱାରା ଆହତ ଚିତ୍ରକୁ ଆମେ ତ୍ରିଭୁଜ କହିବା। ହେଲେ ପ୍ରଥମେ ଦ୍ୱିତୀୟ ଚିତ୍ରର ପ୍ରଥମ କୋଣଟି କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ପ୍ରଥମ କୋଣ କ'ଣ? କ'ଣ ପିଲାମାନେ? ସ୍ଥୂଳ କୋଣ। ପ୍ରଥମ କୋଣଟି ସ୍ଥୂଳ କୋଣ। ଦ୍ୱିତୀୟ କୋଣଟି ସୂକ୍ଷ୍ମ କୋଣ। ତୃତୀୟଟି କ'ଣ? ସେହି ସୂକ୍ଷ୍ମ କୋଣ। ଦେଖ ଇଏ 90 ଡିଗ୍ରୀରୁ କମ୍ ନା, ଦେଖ ଏଭଳି ହେଇଛି, ଇଏ କ'ଣ? ସୂକ୍ଷ୍ମ କୋଣ। ଆଉ ଗୋଟିଏ ମଧ୍ୟ ତ୍ରିଭୁଜ ଦେଇଛି। ତ୍ରିଭୁଜ କେତେ ପ୍ରକାର ଦେଇଛି? ଏହି ତ୍ରିଭୁଜର କ'ଣ ହେଇଛି? କ'ଣ ହେଇଛି? ପ୍ରଥମ କୋଣଟି କ'ଣ ହବ? ଦେଖ ଏଇ ଏଇ ଭଳିଆ ତ୍ରିଭୁଜ। ଆର ମଧ୍ୟ ତିନୋଟି କୋଣ ଅଛି, କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ପ୍ରଥମ କୋଣ କ'ଣ? ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣଟି କ'ଣ? ସମ କୋଣ। ତୃତୀୟ କୋଣଟି କହିଲ ଦେଖି ସୂକ୍ଷ୍ମ କୋଣ।
ଆଉ ଗୋଟେ ସେ ଭଳି ଦେଖି ଏଇ ଗୋଟେ ସମକୋଣ ତ୍ରିଭୁଜର କ'ଣ 90 ଡିଗ୍ରୀ ସହିତ ସମାନ ଇଏ ସମକୋଣୀ ଆଉ ଗୋଟେ ଚିତ୍ର ଦେଇଛି ଏହାର ମଧ୍ୟ କ'ଣ ଏଇ ତ୍ରିଭୁଜର ମଧ୍ୟ 3ଟି କ'ଣ ଅଛି ଅଛି ନା ତ୍ରିଭୁଜର ଆମେ ଜାଣିଛେ ଯେ ତ୍ରିଭୁଜର 3ଟି କ'ଣ 3ଟି ଶୀର୍ଷବିନ୍ଦୁ ଅଛି 3ଟି ବାହୁ ମଧ୍ୟ ଅଛି ଏହି ତ୍ରିଭୁଜର ପ୍ରଥମ କୋଣଟି କ'ଣ ସୂକ୍ଷ୍ମ କୋଣ ଦ୍ୱିତୀୟ କୋଣଟି ସୂକ୍ଷ୍ମ କୋଣ ତୃତୀୟ କୋଣଟି କ'ଣ ସେହି ସୂକ୍ଷ୍ମ କୋଣ କାରଣ ସବୁ ଯାକ ଦେଖ ଏଇ 3 କୋଣ ଯାକ ସୂକ୍ଷ୍ମ କୋଣ କାରଣ ସୂକ୍ଷ୍ମ କୋଣ କହିଲେ କ'ଣ 90 ଡିଗ୍ରୀରୁ କମ 3ଟି ଯାକ କ'ଣ 60 60 60 ଜାଣିଛ ତ୍ରିଭୁଜର କୋଣର ପରିମାଣ ଡିଗ୍ରୀ କେତେ 3 କୋଣର ପରିମାଣ 180 ଡିଗ୍ରୀ ତ୍ରିଭୁଜର 3 କୋଣର ପରିମାଣ କେତେ ଡିଗ୍ରୀ 180 ଡିଗ୍ରୀ ଆଜି ଆମେ କହିବା କେତୋଟି ଇଂରାଜି ବଡ଼ ଅକ୍ଷର ଅଛି କେବଳ ରେଖାଖଣ୍ଡ ଓ କୋଣମାନଙ୍କୁ ନେଇ ସେଗୁଡ଼ିକ ଗଠିତ କେତେ ଗୁଡ଼ିଏ ଇଂରାଜି ଅକ୍ଷର ଆମ ଅଛି ଆମର ଇଂଲିଶ ଅକ୍ଷର କ'ଣ କ'ଣ ଅଛି ଏ ବି ସି ଡି ଇ ଏଫ୍ ଜି ଏଚ୍ ଆଇ ଜେ କେ ଏଲ୍ ଏମ୍ ଏନ୍ ଓ ପି କ୍ୟୁ ଆର୍ ଏସ୍ ଇ ୟୁ ଭି ଡବ୍ଲୁ ଏକ୍ସ ୱାଇ ଜେଡ୍ ଆମର ଏତେ ଯାକ ଇଂଲିଶ ଅକ୍ଷର ଅଛି ନା ଇଂରାଜୀ ଅକ୍ଷର ଆମର ଇଂରାଜୀରେ କେତୋଟି 26ଟି ଅକ୍ଷର ଅଛି 26ଟି ଅକ୍ଷର ମଧ୍ୟରୁ କହିଲା କେତୋଟି ଇଂରାଜୀ ବଡ଼ ଅକ୍ଷର ମାନେ ଏଇଟା ଆଲଫାବେଟ୍ରେ ବଡ଼ ଅକ୍ଷର ଅଛି କେବଳ ରେଖାଖଣ୍ଡ ଓ କୋଣମାନଙ୍କୁ ନେଇ ଗଠିତ ସେଗୁଡ଼ିକ କ'ଣ କ'ଣ ପ୍ରଥମେ ଏ ଏ ଅକ୍ଷରଟି ଏ ଅକ୍ଷର ଦେଖ ପ୍ରଥମେ ଏ ଅକ୍ଷର ଏ ଅକ୍ଷର କ'ଣ ରେଖାଖଣ୍ଡ ଆଉ କୋଣମାନଙ୍କ ଦ୍ୱାରା ସେହିଭଳି ଇ ଅକ୍ଷର ବି ଇ ଅକ୍ଷର ହେଲେ ଦେଖ କୋଣ ସୃଷ୍ଟି ହେଉଛି ହେଉଛି ନା ଇ ଅକ୍ଷର ହେଲେ ରେଖାଖଣ୍ଡ ଆଉ କୋଣମାନଙ୍କୁ ନେଇ ଗଠିତ ସେହିଭଳି ଏଫ୍ ଅକ୍ଷର ଅଛି ହେଚ୍ ଅଛି ଆଇ ଅଛି କେ ଏଲ୍ ଏମ୍ ଏନ୍ ଇ ଭି ଡବ୍ଲୁ ଏକ୍ସ ୱାଇ ଜେଡ୍ ଏହିସବୁ ଇଂରାଜୀ ଅକ୍ଷରର କ'ଣ ହେଇଛି ଏହିସବୁ ଇଂରାଜୀ ଅକ୍ଷରର କ'ଣ ଅଛି କେବଳ ରେଖାଖଣ୍ଡ ଆଉ କୋଣମାନଙ୍କୁ ନେଇ ଗଠିତ ଜାଣିପାରିଲ ସେହିଭଳି କେଉଁ ଇଂରାଜୀ ଅକ୍ଷରର କେବଳ ରେଖାଖଣ୍ଡକୁ ନେଇ ଗଠିତ କହିପାରିବ କୋଣ ନଥାଏ ରେଖାଖଣ୍ଡକୁ ନେଇ ଗଠିତ ହଁ ପିଲାମାନେ କ'ଣ କେଉଁ ଅକ୍ଷରଟି ଆଇ ଅକ୍ଷରଟି ଆଇ ଅକ୍ଷରଟି କେବଳ ରେଖାଖଣ୍ଡକୁ ନେଇ ଗଠିତ ଜାଣିଲେ ଆପଣ ନେଇ ଗଠିତ